ଚାଲନ୍ତୁ ଆଜି ମାଆ ଭଳି ରାନ୍ଧିକି ଦେଖିବା। ମାଆ ଭଳି ତ କେହି ବି ଦୁନିଆରେ ହେଇପାରିବେନି। କାହିଁକି ନା ମାଆ ଦୁଃଖରେ ସୁଖରେ ସବୁ ଦିଗରେ ଆଜି ଟିକିଏ କିଛି ହେଲେ ନା ମାଆର ଜୀବନ ଛାଡ଼ିଯାଏ। କ'ଣ ନା ଆମ ଛୁଆ କେମିତି ଖାଇବେ କେମିତି ପିଇବେ ସେଥିପାଇଁ। ଦେଖନ୍ତୁ ମୁଁ ଯେତେ ହେଲେ ପକୁଡ଼ି ଟିକେ ଭଲ ପାଇ ବୋଲି ମୋ ମାଆ ଗଲେ ନା ପକୁଡ଼ା ସବୁବେଳେ ମୋତେ ଛାଣିକି ଦିଏ, ଖା କହେ। ଆଜି ଦେଖନ୍ତୁ ତା କଥା ମୋର ବହୁତ ମନେ ପଡ଼ୁଛି। କ'ଣ କରିବା, ଦୂରରେ ଥିଲେ ଗାଁ ଛାଡ଼ିକି ବାହାରେ ରହିଲେ ପରିସ୍ଥିତି ଏଇଆ ହିଁ ହୁଏ। କ'ଣ କରିପାରିବା, ଚାଲନ୍ତୁ ଦେଖିବା ମାଆ ଭଳି ବନେଇକି ଆଜି ବନେଇ ପାରୁଛି କି ନାହିଁ। ଯେଉଁମାନେ ମାଆ ହାତ ରନ୍ଧା ପକୁଡ଼ି ଖାଇଛନ୍ତି ନା ସେମାନେ କମେଣ୍ଟରେ ନିଶ୍ଚିତ ଜଣାଇବେ। ଦେଖନ୍ତୁ ଆଜି ମୁଁ ମାଆ ଭଳି ବନଉଛି, ମୁଁ କେମିତି ଲାଗୁଛି ଆଜି ଦେଖିବା। ମାଆ ଭଳି ତ କେହି ବି ଦୁନିଆରେ କେହି ବି ମାଆ ଭଳି ହେଇପାରିବେନି, କିନ୍ତୁ ତାଙ୍କ ଜାଗା କେହି ନେଇପାରିବେନି। ନା ମାଆ ଜାଗାକୁ ଶାଶୁ ନେଇପାରିବ, ନା କେହି ବି ନେଇପାରିବେନି। ଦୁନିଆର ମାଆ ହିଁ ମାଆ, ଆଉ ଦୁନିଆରେ କେହି ନୁହେଁ। ତାରି ହାତ ଧରି ଚାଲି ଶିଖିବା। ଖାଇଛନ୍ତି ସେମାନେ, ଖୋଇ ଦେଇଛନ୍ତି, ସବୁକିଛି ହିଁ ମାଆ କରିଛି। ମାଆ ଭଳି କେହି ନୁହେଁ। ଆଇ ଲଭ୍ ୟୁ ମାଆ। ଦେଖ ଆଜି ମୁଁ ବନଉଛି ଏଇ ତରକାରୀ ଟିକେ, ଦେଖିବା ଆଜି କେମିତି ଲାଗୁଛି। ମୋ ମାଆ ଯେମିତି ବନାଏ ଆଜି ମୁଁ ସେମିତି ଟିକେ ବନେଇ ଦେଇଛି ମନଟାକୁ ବୁଝେଇବା ପାଇଁ। ସେଥିପାଇଁ ଦେଖନ୍ତୁ ବନେଇ ତ ଦେଇଛି। କେଉଁମାନେ ମାଆ ହାତ ରନ୍ଧା ପକୁଡ଼ି ତରକାରୀ ଖାଇଛନ୍ତି ସେମାନେ କମେଣ୍ଟରେ ନିଶ୍ଚିତ ଜଣାଇବେ। ଦେଖନ୍ତୁ ବନେଇଦେଲି, ଥ୍ୟାଙ୍କ ୟୁ। ଦେଖିବା କିଏ ମାଆ ହାତ ରନ୍ଧା ପକୁଡ଼ି ଖାଇଛନ୍ତି ମୋତେ କମେଣ୍ଟରେ କରିକି ଜଣାଇବେ ପ୍ଲିଜ୍। ମୋର ମାଆ ଆଜି ବହୁତ ଆଜି ବାହାରେ ଅଛି ବୋଲି ମୋ ମାଆ ହାତ ରନ୍ଧା ପକୁଡ଼ି ମୁଁ ବହୁତ ମିସ୍ କରୁଛି। ଥ୍ୟାଙ୍କ ୟୁ।